ଦେଖନ୍ତୁ ପ୍ରଥମ କଥା ହେଉଛି ଏଥିରେ କେନ୍ଦ୍ର ସରକାର କ'ଣ ବିୟରିଂ ଅଛି? ରାଜ୍ୟ ସରକାର ଏକ ଅବହେଳା କଲେ, କେନ୍ଦ୍ର ସରକାର ବରଂ କିଛି ଲୋକଙ୍କୁ ଧରିକିରି ଜେଲ୍ ପଠାଇଲେ। ସୁତରାଂ ଆପଣ ଚିଟ୍ଫଣ୍ଡ ବ୍ୟାପାରରେ ମୁଁ ତ ନିଜେ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରିଥିଲି, ଆଡ଼ଭୋକେଟ୍ ଜେନେରାଲଙ୍କୁ ଆରେଷ୍ଟ କର ବୋଲି କହିଥିଲି। ସେଥିରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଉତ୍ତର ଦେଇନଥିଲେ, କାହାରିକୁ ଜଣଙ୍କୁ ଧରିଲେ ନାହିଁ, ତାଙ୍କ ବିଧାୟକମାନଙ୍କ କଥା କହିଥିଲି, କିନ୍ତୁ ଅନ୍ତିମରେ ସିବିଆଇ ତାଙ୍କୁ ଧରିଲା। ସୁତରାଂ ରାଜ୍ୟ ସରକାର ଯଦି ପ୍ରମାଣ ନଷ୍ଟ କରାଇବାକୁ ଚେଷ୍ଟା କରିବେ, ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିବେ, ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଯାଇକି ଏପିଲ୍ କରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, କେନ୍ଦ୍ର ସରକାର ଯଦି ପାରେ ସେଥିରେ ତାଙ୍କୁ ଧରିବାକୁ ଚେଷ୍ଟା କରିଛନ୍ତି। ତାପରେ କିଛି ଲୋକ ଧରାପଡ଼ିଛନ୍ତି, କିଛି ଲୋକ ଖସିଯାଇଛନ୍ତି, ଆଉ ରାଜ୍ୟ ସରକାର ପୁରା ଘଟଣାଟାକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି, ତାର ଭୁରି ଭୁରି ପ୍ରମାଣ ଅଛି।